ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel. ସମସ୍ତେ କେମିତି ଅଛ? ଭଲରେ ଅଛ ନା? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଆଉ ମନ ଲଗେଇକି ପାଠ ପଢୁଥିବ। ଆଚ୍ଛା ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମ ଆଦର୍ଶ ପରୀକ୍ଷାରେ ତୁମ ପରିବେଶ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହଁ ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ତୁମ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ଫଟାଫଟ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଏଇଠି ଦେଖ ପିଲାମାନେ, ପଞ୍ଚଦଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ବିଷୟରେ କେତେ ଗୁଡ଼ାଏ ଏମସିକ୍ୟୁଜ୍ ଅଛି। ଆମେ ଏବେ ଗୋଟିଏ ପରେ ଗୋଟିଏ ଦେଖିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାନ୍ତି? ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। 2 ନମ୍ବର, କେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ? କେଉଁ ମାଛ ପିଲାମାନେ? ନା କଉ ମାଛ। କଉ ମାଛ ତୁମେମାନେ ଦେଖିଥିବ ଯେ ଯେତେବେଳେ ବର୍ଷା ହୁଏ, ସେ କ'ଣ କରନ୍ତି ନା ପୋଖରୀରୁ କିମ୍ବା ନାଳରୁ ଉଠି ଆସିକି ବାହାରେ, ମାନେ ରାସ୍ତାରେ ଚାଲି ଚାଲିକି ଯାଆନ୍ତି। ଅର୍ଥାତ୍ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରନ୍ତି ବୋଲି ପାଣିରୁ ପଳେଇ ଆସନ୍ତି। କିନ୍ତୁ ଅନ୍ୟ କୌଣସି ମାଛ ଆସନ୍ତି ନାହିଁ, କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ ପାଣିରୁ ବାହାରିବା ମାନେ ଆମେ ମରିବୁ। କିନ୍ତୁ କଉ ମାଛ ଅମ୍ଳଜାନ ବାୟୁମଣ୍ଡଳରୁ ଗ୍ରହଣ କରିଥାଏ ବୋଲି ସେ ଶୁଖିଲାରେ ବହୁତ ସମୟ ରହିପାରେ। ହେଲା। 3 ନମ୍ବର, ମରୁଭୂମିର ଜାହାଜ କିଏ? ମରୁଭୂମିର ଜାହାଜ ହେଉଛି ଓଟ। ବୁଝିପାରୁଛ ପିଲାମାନେ? 4 ନମ୍ବର, ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? ନା ମରୁଭୂମିରେ। ମରୁଭୂମିରେ ଅଧିକ କଣ୍ଟା ଜାତୀୟ ଗଛ ଦେଖାଯାଏ। 5 ନମ୍ବର, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ? କେଉଁ ଗଛର କାଣ୍ଡ? ନା ନାଗଫେଣୀ ଗଛ, ମାନେ ତା କଣ୍ଟାରେ କ'ଣ କରିଥାଏ ନା ଜଳ ସଞ୍ଚିତ କରିକି ରଖେ ଏବଂ ଖାଦ୍ୟ ପ୍ରସ୍ତୁତ କରେ। 6 ନମ୍ବର, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ସପ୍ତଫେଣୀ। ହେଲା, ସପ୍ତଫେଣୀ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ। 5 ନମ୍ବର, ସରି, 7 ନମ୍ବର, ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ? ନା ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ହେଲା। 8 ନମ୍ବର ପ୍ରଶ୍ନ ଦେଖ, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମାଛର ପକ୍ଷ ତାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ ପିଲାମାନେ? ନା ପହଁରିବାରେ ସାହାଯ୍ୟ କରିଥାଏ। ହେଲା, ମାଛର ଯେଉଁ ପକ୍ଷ ଥାଏ, ସେଟା ପହଁରିବାରେ ସାହାଯ୍ୟ କରେ। 9 ନମ୍ବର, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ନା ଗାଲିସି, କାହିଁକିନା ଗାଲିସି ଦ୍ୱାରା ସେ ପାଣିରୁ ଅମ୍ଳଜାନ ଗ୍ରହଣ କରିଥାଏ। 10 ନମ୍ବର, ଶୀତଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବାର କାରଣ କ'ଣ? କାହିଁକି ନା ଏମାନଙ୍କ ଶରୀର ଲୋମଶ ଅଟେ। ତାଙ୍କ ଦେହରେ ରୁମ ଥାଏ ବୋଲି ସେମାନେ ଶୀତ ଦିନରେ ରହିପାରନ୍ତି। 11 ନମ୍ବର, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? କେଉଁ ଜୀବମାନେ? ନା ଚମରି ଗାଈମାନେ ରହିପାରିବେ। ବୁଝିପାରୁଛ? କାହିଁକିନା ଚମରି ଗାଈର ବଡ଼ ବଡ଼ ଲୋମ ଥାଏ, ସେଥିପାଇଁ ଅତ୍ୟଧିକ ଥଣ୍ଡା ଏରିଆରେ ରହିପାରିବେ ସେମାନେ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ହାଡ଼ ହାଲୁକା ଦୃଷ୍ଟିରୁ କେଉଁଟି ଭିନ୍ନ? ଚାରୋଟି ଅପସନ୍ ଅଛି ଦେଖ। ପାରାର ହାଡ଼ ହାଲୁକା, ବଣିର ହାଡ଼ ହାଲୁକା, ଚିଲର ହାଡ଼ ମଧ୍ୟ ହାଲୁକା। କାହିଁକି ନା ସେମାନେ ପକ୍ଷୀ, ତାଙ୍କର ହାଡ଼ ହେଉଛି ହଲୋ ବୋନ୍, ମାନେ ଫମ୍ପାଳିଆ ବୋନ୍, ଯାହାଦ୍ୱାରା କି ସେମାନେ ଉଡ଼ିପାରନ୍ତି ସହଜରେ। କିନ୍ତୁ ଠେକୁଆର ହାଡ଼ ହାଲୁକା ନୁହେଁ ଏମାନଙ୍କ ତୁଳନାରେ। ହେଲା, ସେଥିପାଇଁ ଠେକୁଆ ଉଡ଼ିପାରେ ନା। ସେଥିପାଇଁ ଠେକୁଆ ହେବ ଭିନ୍ନ। 13 ନମ୍ବର, ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟି ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ? ଲାଞ୍ଜ। ହେଲା, ଲାଞ୍ଜ ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ। ଠିକ୍ ସେମିତି ପକ୍ଷୀ ଆକାଶରେ ଉଡ଼ିବା ସମୟରେ ବି ପକ୍ଷୀର ଲାଞ୍ଜ ସାହାଯ୍ୟ କରେ ତାକୁ ଦିଗ ବଦଳାଇବାରେ। 14 ନମ୍ବର, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର ଫୁସଫୁସ୍ ଭଳି କାର୍ଯ୍ୟ କରେ କ'ଣ? ମାଛର ଗାଲିସି। ଓଟ ମରୁଭୂମିରେ ବାଲିରେ ଚାଲିପାରିବାର କାରଣ କ'ଣ? କାରଣ ନା ତାର ପାଦ ଓସାରିଆ ଓ ଗୋଟାଳିଆ। ଓଟ ପାଦ ଦେଖିଛ ପିଲାମାନେ? ଏଥର ଓଟ ଯେତେବେଳେ ଗାଁକୁ ବୁଲିବା ପାଇଁ ଆସିବ, ତା ପାଦକୁ ଦେଖିବ। ଠିକ୍ ଅଛି। ତାପରେ 16 ନମ୍ବର ଦେଖ, କେଉଁ କାରଣ ଯୋଗୁଁ ମାଛ ସ୍ଥଳ ଭାଗରେ ମରିଯାଏ? ମାଛ ସ୍ଥଳ ଭାଗରେ ଶ୍ୱାସକ୍ରିୟା କରିପାରେ ନାହିଁ କୋଉ ମାଛକୁ ଛାଡ଼ିଦେଲେ। ଅନ୍ୟ ମାଛ ସ୍ଥଳଭାଗରେ ମରିଯାଆନ୍ତି। 17 ନମ୍ବର, ନିମ୍ନସ୍ଥ କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? କେଉଁ ଜୀବର ପିଲାମାନେ? ନା ଚିଲ। ଚିଲ ବହୁତ ଦୂରରେ ଆକାଶରେ ଉଡୁଥିବ, କିନ୍ତୁ ତାର ଖାଦ୍ୟ ଯଦି ତଳେ ଥିବ, ସେ ବହୁତ ଦୂରରୁ ମଧ୍ୟ ଖାଦ୍ୟକୁ ଲକ୍ଷ୍ୟ କରିପାରିବ। 18 ନମ୍ବର, ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଟିକେ ଆଗରୁ କହିଲି ନା, ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। 19 ନମ୍ବର, ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? କଇଁ ପତ୍ରରେ ପାଣି ଲାଗେ ନାହିଁ। ସାରୁ ପତ୍ର ଦେଖିଥିବ ପିଲାମାନେ, ସାରୁ ଗଛର ପତ୍ରରେ ବି ପାଣି ଲାଗେ ନାହିଁ। 20 ନମ୍ବର, ଓଟର ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ନା ଓଟର କୁଜ ଓ ପାକସ୍ଥଳୀ। ହେଲା, ଓଟର କୁଜ ଥାଏ, ସେଇଥିପାଇଁ ସେ ମରୁଭୂମିରେ ଇଜିଲି ବଞ୍ଚିପାରେ। ପାଣି ଆଉ ଖାଦ୍ୟ ଷ୍ଟୋର କରିକି ରଖିଥାଏ, ପାଣି ଷ୍ଟୋର କରି ରଖିଥାଏ। 21 ନମ୍ବର, କେଉଁମାନଙ୍କର ହାଡ଼ ହାଲୁକା ଓ ନରମ? ପକ୍ଷୀମାନଙ୍କର ହାଡ଼ ହାଲୁକା ଏବଂ ନରମ। 22 ନମ୍ବର, ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଲମ୍ବା କାନ ସାହାଯ୍ୟରେ। ଠେକୁଆର କାନ ବହୁତ ଲମ୍ବା ହେଇଥାଏ ଆଉ ସେ ଖୁବ୍ ଧୀର ଶବ୍ଦ ବି ଶୁଣିପାରେ। ହେଲା। 23 ନମ୍ବର, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? କେଉଁ ଅଙ୍ଗ ପିଲାମାନେ? ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ନା ବଳିଷ୍ଠ ଶରୀର, ଶକ୍ତ ଓ ତୀକ୍ଷ୍ଣ ନଖ, କେବଳ ତୀକ୍ଷ୍ଣ ଦାନ୍ତ, ଏ ସମସ୍ତ। ଏ ଏ ବି ସି ଅପସନ୍ ତିନୋଟି ହେବ, ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହେଲା। 24 ନମ୍ବର ଦେଖ ପିଲାମାନେ, ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ସାହାଯ୍ୟ କରେ ପିଲାମାନେ ତାକୁ? ନା ଗରମ ଓ ଥଣ୍ଡାରୁ ରକ୍ଷା ପାଇବାରେ ତାକୁ ସାହାଯ୍ୟ କରେ। ଓଟର ଯେଉଁ ସ୍କିନ୍ଟା, ଚମଡ଼ାଟା ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। 25 ନମ୍ବର, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ କାହିଁକି ଲୁଚିଯାଏ? କାହିଁକି ନା ବାଘ ଶରୀରରେ ପଟା ପଟା ଦାଗ ଥାଏ ବୋଲି ସେ ଅତି ସହଜରେ ଗଛପତ୍ର ମଧ୍ୟରେ ଲୁଚି ଯାଇପାରେ। ପିଲାମାନେ, ଏଇଠି ଦେଖ, ଆଉ କେତୋଟି ପ୍ରଶ୍ନ ଅଛି ସେଇ ବିଷୟରୁ, ଅଭ୍ୟାସ ନିର୍ମିତ ପ୍ରଶ୍ନାବଳୀ। ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁ ପାରିବାର କାରଣ କ'ଣ? କାରଣ କ'ଣ ପିଲାମାନେ? ନା ପଛ ଗୋଡ଼ ତାର ଅଧିକ ଲମ୍ବା। ହେଲା, ପଛ ଗୋଡ଼ ତାର ଅଧିକ ଲମ୍ବା, ସେଇଥିପାଇଁ ସେ ଡାଳରୁ ଡାଳକୁ ଡେଇଁପାରେ। 2 ନମ୍ବର, ନାଗଫେଣୀ ଗଛର କେଉଁ ଅଂଶ ଜଳ ସଞ୍ଚୟ କରି ରଖିପାରେ? ନା କଣ୍ଟା। ନାଗଫେଣୀ ଗଛର କଣ୍ଟା ଜଳ ସେଚନ ସଞ୍ଚୟ କରିକି ରଖିପାରେ। 23 ନମ୍ବର, ଖାଦ୍ୟ ଓ ଜଳର ଅଭାବ ହେଲେ ମଧ୍ୟ ଓଟ କେତେ ଦିନ ବଞ୍ଚିପାରିବ? କେତେ ଦିନ ପିଲାମାନେ? ନା 6ରୁ 10 ଦିନ ବଞ୍ଚିପାରିବ। ହେଲା, ଖାଦ୍ୟ ଓ ଜଳର ଅଭାବ ହେଲେ ମଧ୍ୟ ଓଟ 6ରୁ 10 ଦିନ ମରୁଭୂମିରେ ବଞ୍ଚିପାରିବ। 4 ନମ୍ବର, କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? କେଉଁ ଉଦ୍ଭିଦ? ନା କଇଁ। କଇଁ ଗଛ ଦେଖିଛ ପିଲାମାନେ? ପୋଖରୀରେ ଫୁଟିଥାଏ କଇଁ ଫୁଲ। କଇଁ ଗଛର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା, ସେଇଥିପାଇଁ ତା ପତ୍ର ପାଣିରେ ଭାସିଥାଏ। ବୁଝିପାରୁଛ ପିଲାମାନେ? ତାପରେ ଦେଖ 5 ନମ୍ବର, କେଉଁ ପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ଥାଏ? କେଉଁ ପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ଥାଏ? ନା ପଦ୍ମ ପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ଥାଏ। ବୁଝିହେଲା? ତାପରେ 6 ନମ୍ବର, ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚିପାରିବା ନାହିଁ? କାରଣ ଆମେ ପାଣିରେ ଶ୍ୱାସକ୍ରିୟା କରିପାରିବା ନାହିଁ, ସେଇଥିପାଇଁ ଆମେ ପାଣିରେ ମରିଯିବା। କିନ୍ତୁ ମାଛ ପାଣିରେ ଶ୍ୱାସକ୍ରିୟା କରିଥାଏ ତାର ଗାଲିସି ସାହାଯ୍ୟରେ, ସେଇଥିପାଇଁ ସେ ପାଣିରେ ବଞ୍ଚିଥାଏ। 7 ନମ୍ବର, ଠେକୁଆ କେଉଁ ପ୍ରକାରର ପ୍ରାଣୀ? ଠେକୁଆ କ'ଣ ଖାଏ ପିଲାମାନେ? କେବଳ ଯେଉଁ ଘାସପତ୍ର ସେ ଖାଏ, ତୃଣଭୋଜୀ ପ୍ରକାର ପ୍ରାଣୀ। 8 ନମ୍ବର, କେଉଁ ପ୍ରାଣୀର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା? ମାଙ୍କଡ଼ର। ହେଲା। 9 ନମ୍ବର, ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରାଣୀ ଦେଖାଯାଆନ୍ତି? ଚମରି ଗାଈ ଦେଖାଯାଆନ୍ତି। କାହିଁକିନା ହିମାଳୟରେ, ହିମାଳୟଟା ବହୁତ ଥଣ୍ଡା, ବରଫ ପଡ଼େ ସେଠି, କେବଳ ଚମରି ଗାଈ ହିଁ ସେଠି ସର୍ଭାଇଭ୍ କରିପାରିବେ, କାହିଁକିନା ତାଙ୍କର ଲୋମ ଅଧିକ ଲମ୍ବା। 10 ନମ୍ବର, ଘି କୁଆଁରୀ କେଉଁ ଜାତୀୟ ଗଛ? ଘି କୁଆଁରୀ କଣ୍ଟା ଜାତୀୟ ଗଛ, ଆଲୋଭେରା ଯେଉଁଟା। ହେଲା, ଆଲୋଭେରା ସାଇଡ଼ରେ, ପତ୍ର ସାଇଡ଼ରେ କଣ୍ଟା ଥାଏ ନା। 11 ନମ୍ବର, ତୁନ୍ଦ୍ରା ଅଞ୍ଚଳର ପ୍ରାଣୀମାନଙ୍କ ଦେହରେ କେଉଁଟି ଅଧିକ ଥାଏ? ତୁନ୍ଦ୍ରା ଅଞ୍ଚଳରେ ଯେଉଁ ପ୍ରାଣୀମାନେ ରୁହନ୍ତି, ସେମାନଙ୍କ ଦେହରେ କେଉଁ ଜିନିଷ ଅଧିକ ଥାଏ? ନା ବି ହେଉଛି ଅପସନ୍, ଲୋମ। ତୁନ୍ଦ୍ରା ଅଞ୍ଚଳ ହେଉଛି ଥଣ୍ଡା ଅଞ୍ଚଳ। ଥଣ୍ଡା ଅଞ୍ଚଳରେ ପ୍ରାଣୀମାନଙ୍କ ଦେହରେ ଲୋମ ଅଧିକ ଥାଏ। ତାପରେ 12 ନମ୍ବର, କାହାର କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ? ନା ଓଟ। ଓଟର କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ। 13 ନମ୍ବର, ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା ପାଇବାରେ କେଉଁ ଅଙ୍ଗ ଓଟକୁ ସାହାଯ୍ୟ କରେ? ନା ଓଟର ଯେଉଁ ସ୍କିନ୍, ମୋଟା ଚର୍ମ, ତାକୁ ସାହାଯ୍ୟ କରେ। 14 ନମ୍ବର, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ନା ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତାପରେ 15 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? ନା ମାଙ୍କଡ଼। ମାଙ୍କଡ଼ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ତ ପିଲାମାନେ, ଏଇଠି ଦେଖ, ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଏକାପରି ନୁହନ୍ତି ଚାପ୍ଟରଟି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପୁଣି ଥରେ କହୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care and good bye.